ଆଉ ଥରେ। ଆଜିକାର ବିଷୟବସ୍ତୁ ହେ ମୋର କଲମ। ଏହି କବିତାଟିର କବି ହେଲେ ଗୋଦାବରୀଶ ମହାପାତ୍ର। ପ୍ରଥମେ ଆମେ କବିଙ୍କ ପରିଚୟ ନେବା। କବିଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା। ସେ ସତ୍ୟବାଦୀ ବନବିଦ୍ୟାଳୟରେ ଜଣେ ଛାତ୍ର ଥିଲେ। ତାଙ୍କର ଲେଖାଗୁଡ଼ିକ ମଧ୍ୟରେ ଆମର କେତେ ଗୁଡ଼ିଏ କବିତା ପୁସ୍ତକର ନାଁ ମୁଁ ବର୍ତ୍ତମାନ କହିବି। କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ଏବଂ ପାହାଚ ତଳର ଘାସ। ତାଙ୍କର ଏହି କବିତାଟି ଗୋଟିଏ ବିପ୍ଳବୀ ଧର୍ମୀ କବିତା। ଯେତେବେଳେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇନଥିଲା, ସେହି ସମୟରେ କବି ଓଡ଼ିଶାର ବା ଉତ୍କଳର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସ୍ୱାଧୀନତା କ'ଣ ଆଉ ନିଜ ରାଜ୍ୟ ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଭାରତର ମାନଚିତ୍ରରେ ପାଇବା ପାଇଁ ମଡ଼ା ଜାତି ବୋଲି କହିଛନ୍ତି। ଓଡ଼ିଶାର ଲୋକମାନେ ସେ ସମୟରେ ସ୍ୱାଧୀନତା ବିଷୟରେ ସଚେତନ ହୋଇନଥିଲେ। ତେଣୁ ସେହି ଲୋକମାନଙ୍କୁ ସଚେତନ କରିବା ପାଇଁ, ନିଜର ଅଧିକାର ବିଷୟରେ ସଚେତନ କରିବା ପାଇଁ କବି ଏଇଭଳି ଗୋଟିଏ କବିତା ଲେଖିଛନ୍ତି। ମୁଁ କେତେ ଗୁଡ଼ିଏ ବର୍ତ୍ତମାନ କଷ୍ଟ ଶବ୍ଦ, ମୁଁ ଯେତିକି ପଢ଼ିବା ତା ଭିତରୁ କଷ୍ଟ ଶବ୍ଦ ଗୁଡ଼ିକ ମୁଁ ପ୍ରଥମେ ତାର ଅର୍ଥ କହୁଛି। ମୌନୀ, ମୌନ ଶବ୍ଦରୁ ମୌନୀ ହେଇଛି। ଚୁପ୍ ରହିବା। ଯେହେତୁ କଲମର କଥା କହିବାର ଶକ୍ତି ନାହିଁ, ତେଣୁ ତାକୁ ମୌନୀ ବୋଲି କବି କହିଛନ୍ତି। ଆଉ ଗୋଟିଏ କହିଛନ୍ତି ଅହରହ। ଇଏ ଗୋଟିଏ ଶବ୍ଦ। ଅହରହ ହେଲା ସବୁବେଳେ, ସବୁ ସମୟରେ। ଆଉ ଗୋଟିଏ ଶବ୍ଦ ଅଛି ତନୁ। ତନୁ ଶରୀର, ଶରୀର। ତାପରେ କବି ହୃଦୟକୁ ମନ୍ଦିର ସହିତ ତୁଳନା କରିଛନ୍ତି। ହୃଦ ମନ୍ଦିର। କବି ଏଠି ପ୍ରଥମେ କହିଛନ୍ତି, ହେ ମୋର କଲମ। ସେଠି ଗୋଟିଏ ଆମର ବିସ୍ମୟ ସୂଚକ ଚିହ୍ନ ଅଛି। କଲମର ଏଇଭଳି ମୌନ ଅବସ୍ଥା ଦେଖି କବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି।